Ya que puedo de nuevo. Mau kosana pulih lagi, itu paham itu. Kendal, pulih lagi. Ya que puedo de nuevo. चिकेन्डा धुआ हो चिकेन्डा धुआ होगा चिकेन्डा टी धुआ ही धुआ होगा आम ए रोसे स्टार्ट करने कड़े बस गला चिकेन्डा सरी स्तर दे दो चिकेन में बर्तन पियाज टा दे पिंजटे आम हो रसुण टा पकईद रसुणटा आम होगा लंका फुलटा दे दिया राग लंका फुल ए काश्मीर मिर्च दब टे राग दब सॉरी अदा टा दे दो बेस समय नहीं ना जा रही है अभी तो जा रही है और अदा टा पूरा जा रही है आज चिकेन टा दे दो गैस टा कम हो चिकेन देने मेन जिनसा दवा चिकेन रसन टा मारे टमाटो लुण हल्दी हल्दी लुण ठीक दवा दरकार
ଗହଳି ଦେଇ ଏଇଟା କଷିବା। ଆମେ ଚିକେନଟା ଘୋଡ଼େଇବା ସେମିତି କରିବା, ଚିକେନର ପାଣି ଯେତିକି ବାହାରିବ ସବୁ ମରିଯିବ। ଚିକେନ ଆମର ପାଣି ବାହାରିଲାଣି, ତାପରେ ଆମେ ପକେଇଦେବା ଆମର ଚିକେନ ମସଲା। କଷା ଏମିତି ଚାଲିଥିବ, ଆମେ ଆଜି କଷାରେ ପୁରା ଶିଖେଇଦେବା ମାଂସ। ଚିକେନଟା ଆମର କଷା ଚାଲିଛି, ଚିକେନ କଷାଟା ଦେଖନ୍ତୁ ଆମର ଗୋପାଲ ହେଇଛି। ଗୋପାଲ ହେଇଛି ଚିକେନ କଷାଟା, ଆଉ ଟିକେ ପରେ କଷା କାଢ଼ିବୁ, ସେଥିରେ ଖାଇକି ଦେଖିବୁ କଷା ଲାଗୁଛି। ଆମର କଷାଟା ଫୁଲ ହେଇଗଲାଣି, ଏଥିରେ ପାଣି ଦେଇଦେବା, ଏତିକି ପାଣି ଦେବା, ବେଶୀ ପାଣି ଦେବାନି। ଲୁଣ ଫୁଣ ସବୁ ଠିକ୍ ଅଛି, ଆଉ ଲୁଣ ଫୁଣ ପକେଇବା ଦରକାର ନାହିଁ। ପକେଇବା ଟିକେ ଫୁଟେଇଦେବା, ଫୁଟେଇ ଦେଇକି ଗରମ ମସଲା ଦେଇକି ଗୋଲେଇ ଦେବା। ଆଜି ଚିକେନଟା ଝୋଳ ହେବନି, ପୁରା କଷା ହେବ। ଆମର ଚିକେନଟା ହେଇଗଲାଣି, ତାପରେ ଏବେ ଗରମ ମସଲା ପକେଇଦେବା। ଆଜି ଚିକେନ କଷାଟା ହେଇଛି, ବେଶୀ ପକେଇବା ନା, ଅଳ୍ପ ପକେଇବା। ଚିକେନଟା ରେଡ଼ି, ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଚିକେନ କଷାଟା ପୁରା ରେଡ଼ି, ଦେଖନ୍ତୁ ପୁରା କମ୍ ତେଲରେ ତିଆରି ହେଇଛି, ଖାଇଲା ବେଳକୁ ଦେଖାଉଛି। ଏଇଟା ହେଲା ଚିକେନ କଷା, ଏଇଟା ହେଲା ଚିକେନ ଡ୍ରାଏ। ଏଇଟା ଅଧା କଷା ହେଇଥିଲା, ମାନେ ପାଣି ଦେବା ପୂର୍ବରୁ ଉଠା ହେଇଛି, ଏଇଟା ଖାଲି ଏକାଥରେ ପାଣି ନାହିଁ, ଖାଲି ତେଲ। ଏଇଟା ଚିକେନ କଷା, ଖାଇବା ଷ୍ଟାର୍ଟ କରିବା। ଆଗେ ଚିକେନ ଡ୍ରାଏରୁ ପୁରା ଡ୍ରାଏ, ଭଲ ଲେବୁ ଲାଜ ହେଇଛି। ପୁରା ଡିଲିସିୟସ୍, ମଜା ଆସିଲା, ଟିକେ ବି ଆସି ଲାଗୁନି। ସବୁ ବାଲାନ୍ସ ଅଛି।
ସବୁ ବାଲାନ୍ସ ଅଛି ମାନେ ଏଇଟା ହେଉଛି ଚିକେନ୍ ଲେଗ୍ର ଗୋଟେ ପିସ୍ ଏଇଟା ବର୍ତ୍ତମାନ ମୁଁ ଖାଇବି ପୁରା ମହୁ ବଢ଼ିଆ ଟେଷ୍ଟ ଠିକ୍ ଅଛି ମୁଁ ଖାଉଛି ଆପଣମାନେ କୁହନ୍ତୁ ବାଏ।